ଗୋଟିଏ ଲୋକ ବହୁତ ଭଲ ପେଣ୍ଟିଂ ବନାଉଥିଲା ଏବଂ ସେ ପେଣ୍ଟିଂକୁ ସବୁଦିନ ସକାଳ ବଜାରରେ 300 ଟଙ୍କା ମୂଲ୍ୟରେ ସେ ବିକ୍ରି କରେ। ତାର ରୋଜଗାର ମାସକୁ 9000 ଟଙ୍କା ଥିଲା। ସେୟା ଥିଲା ତାର ସ୍ଥାୟୀ ରୋଜଗାର। ଯେମିତିକି ସେ ସନ୍ଧ୍ୟାରେ ଯାହା କିଛି ପେଣ୍ଟିଂ କରେ, ସକାଳେ ନେଇ ବଜାରରେ ତାହାକୁ ବିକ୍ରି କରେ। ଏମିତି ବିକ୍ରି କରି ସମୟ ସ୍ରୋତରେ ଦିନ ପରେ ଦିନ ଗଡ଼ି ଚାଲିଲା। ସେ ପରିଣତ ବୟସରେ ପହଞ୍ଚିଲା ଏବଂ ଆଉ ପେଣ୍ଟିଂ କରିବାକୁ ସେ ସକ୍ଷମ ହୋଇପାରିଲା ନାହିଁ। ପୁଅକୁ କହିଲା, "ବାବୁରେ, ମୋର ବୟସ ହେଇଗଲାଣି, ମୁଁ ଆଉ ପେଣ୍ଟିଂ କରିପାରୁ ନାହିଁ। ତୁ ଆଜିଠୁ ପେଣ୍ଟିଂ କରିବୁ। ମୁଁ ଏଇ ପେଣ୍ଟିଂ ମୋ ବାପାଙ୍କଠୁ ଶିଖିଥିଲି ଏବଂ ଆଜି ତୋତେ ମୁଁ ସେ ପେଣ୍ଟିଂ ବିଷୟରେ ଶିଖେଇଦେବି। କେମିତି କଲର୍ ଦେବୁ, କେମିତି ଇମାଜିନେସନ୍ କରିବୁ, ସବୁ ମୁଁ ତୋତେ ପେଣ୍ଟିଂ ବିଷୟରେ ଶିଖେଇଦେବି।" ପୁଅଟି ମଧ୍ୟ ଧୀରେ ଧୀରେ ପେଣ୍ଟିଂ ଶିଖିବାକୁ ଲାଗିଲା ଏବଂ ଗୋଟେ ପେଣ୍ଟିଂ ନିଜେ ତିଆରି କରି ବଜାରକୁ ବିକ୍ରି କରିବାକୁ ନେଲା। ସେଇ ପେଣ୍ଟିଂଟି ସେ 100 ଟଙ୍କାରେ ବିକ୍ରି କରି ଘରକୁ ଆସି ଫେରି ବାପାଙ୍କୁ ଜଣେଇଲା, "ବାପା, ମୁଁ ଆଜି ପେଣ୍ଟିଂ ଗୋଟେ କରି 100 ଟଙ୍କାରେ ବିକ୍ରି କରିଛି।" ବାପା ବହୁତ ଖୁସି ହୋଇଗଲେ, କିନ୍ତୁ ପୁଅଟି ଖୁସି ନଥିଲା, ସେ ବହୁତ ଦୁଃଖ ଥିଲା। ବାପା କହିଲେ, "ବାବୁରେ, ତୁ କ'ଣ ପାଇଁ ଦୁଃଖ ଅଛୁ?" "ନା ବାପା, ତୁମେ ପେଣ୍ଟିଂ ବନେଇଥିଲ, 300 ଟଙ୍କାରେ ବିକିଥିଲ, କିନ୍ତୁ ମୁଁ ସେଇ ପେଣ୍ଟିଂ ବନେଇଲି, 100 ଟଙ୍କାରେ କ'ଣ ପାଇଁ ବିକୁଛି? କାରଣ ତୁମ ପାଖରେ ଯେଉଁ ଜ୍ଞାନ ଅଛି, ମୋ ପାଖରେ ସେ ଜ୍ଞାନ ନାହିଁ। ମୋତେ ଆହୁରି ଜ୍ଞାନ ଦିଅ।" ତାପରେ ବାପା ତାକୁ ଭଲସେ ଶିଖେଇଲେ। ତାପରେ ସେ ନିଜେ ଗୋଟେ ପେଣ୍ଟିଂ ତିଆରି କଲା, ତାକୁ ବଜାରରେ 200 ଟଙ୍କା ମୂଲ୍ୟରେ ବିକିଲା ଏବଂ ଘରକୁ ଆସିଲା ଏବଂ ତଥାପି ସେ ଖୁସି ନଥିଲା। ବାପା ତାକୁ ପଚାରିଲେ, "ବାବୁରେ, ତୁ ପୁଣି କ'ଣ ପାଇଁ ଦୁଃଖ ଅଛୁ?" "ନା ବାପା, ଆପଣ ତ ଆପଣଙ୍କ ପେଣ୍ଟିଂ 300 ଟଙ୍କାରେ ବିକିଥିଲେ, ମୁଁ ଆଜି 200 ଟଙ୍କାରେ ବିକିଛି। ତଥାପି ମୋ ପାଖରେ ଜ୍ଞାନ କମ୍ ଅଛି, ମୋତେ ଆହୁରି ଜ୍ଞାନ ଦିଅନ୍ତୁ।" ସେଇଠୁ ତା ବାପା ତାକୁ କହିଲେ, "ବାବୁରେ, ମୁଁ ତୋତେ ବହୁତ ଭଲ ଜ୍ଞାନ ଦେବି, ଯେଉଁଥିରେ ତୁ ବହୁତ ଭଲ ପଇସାରେ ମଧ୍ୟ ତୋ ପେଣ୍ଟିଂକି ବିକିବୁ।" ସେଇଠୁ ତା ବାପା ତାକୁ ଆହୁରି ଭଲସେ ଶିଖାଇଲେ। ତା ପରଦିନ ସିଏ ନିଜେ ଗୋଟେ ପେଣ୍ଟିଂ ତିଆରି କରି ବଜାରକୁ ନେଲା ଏବଂ 1000 ଟଙ୍କା ଦାମରେ ବିକିଲା। ତାପରେ ଘରକୁ ଆସିଲା ବହୁତ ଖୁସି ମନରେ। ବାପା ତାକୁ କହିଲେ, "ବାବୁରେ, ତୁ ଆଜି ବହୁତ ଖୁସି ଅଛୁ, ତୋତେ ଆହୁରି ମୁଁ ଭଲ ପେଣ୍ଟିଂ ଶିଖେଇବି।" ସେ ବାପାଙ୍କୁ କହିଲା, "ବାପା, ନାଇଁ, ମୋର ଆଉ ଶିଖିବା କିଛି ଦରକାର ନାହିଁ।" ବାପା କହିଲେ, "କାହିଁକିରେ?" ସେ କହିଲେ, "ତୁମେ ତୁମ ଜୀବନ କାଳ ଭିତରେ 300 ଟଙ୍କାର ପେଣ୍ଟିଂ ବିକିଛ, କିନ୍ତୁ ମୁଁ ମୋର ଅଳ୍ପ ସମୟ ଭିତରେ 1000 ଟଙ୍କାର ପେଣ୍ଟିଂ ବିକିଲି। ଆଉ ଶିଖିବା କ'ଣ ଦରକାର? ତୁମେ ମୋତେ ଶିଖାଇବା ପାଇଁ ଯୋଗ୍ୟ। ବହୁତ କଷ୍ଟ ହେଲା।" ତା ବାପା ତ ସେଇଠୁ ତ କହିଲେ, "ବାବୁରେ, ତୁ ଏଇ 1000 ଟଙ୍କାରେ ହିଁ ରହିଯିବୁ। ତୋ ଜୀବନରେ ଆଉ କୌଣସି ମତେ ତୁ 1000 ଟଙ୍କାରୁ ଅଧିକ ପେଣ୍ଟିଂ ବିକି ପାରିବୁନୁ। କାରଣ ତୁ ଯେଉଁ ଶିକ୍ଷା ଲାଭ କରିବା କଥା, ଶିକ୍ଷା ଲାଭ ହିଁ ଆଜିଠୁ ବନ୍ଦ କରିଦେଲୁ। ତୋ ଭିତରେ ଅହଙ୍କାର ଆସିଗଲା।" ଦର୍ଶକ ବନ୍ଧୁମାନେ, ଏଥିରୁ ଆମେ କ'ଣ ଶିକ୍ଷା ପାଉଛେ ନା, ମଣିଷ ଯେତେବେଳେ ନିଜ ଭିତରେ ଅହଙ୍କାର ପୁରେଇ ଦିଏ ନା, ସେତେବେଳେ ଜ୍ଞାନ ତାଠୁ ଦୂରେଇ ଯାଏ। ଜ୍ଞାନ ଆଉ ଅହଙ୍କାର ଉଭୟ ପରସ୍ପର ପ୍ରତି ହେଉଛନ୍ତି ଶତ୍ରୁ। ଯଦି ଆପଣଙ୍କ ପାଖରେ ଜ୍ଞାନ ରହିବ, ତାହେଲେ ଅହଙ୍କାର କୌଣସି ମତେ ରହିବନି। ଯଦି ଅହଙ୍କାର ରହିଲା, ତାହେଲେ ଆପଣଙ୍କ ପାଖରେ ଜ୍ଞାନ କୌଣସି ମତେ ରହିବନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ପିଲାଟି କିନ୍ତୁ ଜ୍ଞାନ ଆହରଣ କରିବା ବନ୍ଦ କରିଦେଲା, ଲାଇଫରେ କେବେ ବି ଆଗକୁ ଯାଇପାରିବନି। ଯେଉଁମାନେ ଜ୍ଞାନ ଆହରଣ କରିବା ବନ୍ଦ କରିଦିଅନ୍ତି, ସେମାନେ ଲାଇଫରେ ଆଗକୁ କେବେ ଯାଇପାରନ୍ତିନି, ସେଇ ପୋଜିସନରେ ହିଁ ରହନ୍ତି। ଯେଉଁମାନେ ଅହଙ୍କାରକୁ ତ୍ୟାଗ କରି ଜ୍ଞାନ ଆହରଣ କରିଚାଲନ୍ତି, ସେମାନେ ହିଁ ଲାଇଫରେ ସବୁଠୁ ଭଲ ପୋଜିସନରେ ରହନ୍ତି। ବନ୍ଧୁ, ମୋ ଭିଡ଼ିଓର ଉଦ୍ଦେଶ୍ୟ ଥିଲା, ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଅଛି। ଆମେ କାହାକୁ ବି ହେୟମନ କରିବା ଉଚିତ ନୁହେଁ। ସମସ୍ତଙ୍କଠୁ କିଛି ନା କିଛି ଜ୍ଞାନ ଆହରଣ କରିବା ହେଉଛି ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ରଖିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ।